नमस्कार आम अतिथि को स्वागत जनाऊँ मु मेघा छात्र राजनीतिर आरंभ कर राज्यर राजनीति पर्यंत अमिया पांडव जड़े परिचित चेहरा तांको आपण अनेक समय रे अनेक टीवी डिबेट रे देखिथिबे किंतु आज आम साहित्यिक एवं संपादक अमिया पांडव को भेटिबा चलंतु तांको सहित अधिक आलोचना करिबा। सर नमस्कार, आपण को आम कार्यक्रम को स्वागत। सर प्रथम तो जानवाक चाहेबी जे साहित्यर संसार रे गृह प्रवेश केमिति करथिले? पिला दिने मुझे तो बड़े पढ़ू थी पाठ से बड़े मो बापा मत गुड़ाए ओडिया पत्रिका आने की दौले से पत्रिका पढ़ाटा मोर जो मेन कोर्स करिकुलम अपेक्षा पत्रिका पढ़ाटा मोर गोटे प्रिंसिपल ऑब्जेक्टिव हो गला से आड़गाड़ी भी परवर्त समय शुणी बापा बंद भी कर देते किंतु मुझ जो पॉकेट बनी पाती जहाँ जिते मिलूला मु पत्रिका किनिदी एवं से पत्रिका पढ़वार जो प्रवणता ताही परवर्ती समय रे मते लेखियापाई प्रेरणा जोगेछि एवं साहित्य संसार रे चलप्रचल करियापाई मते गोटे बाट फिटे दैतिला। सर आपण जेमति कहिले पत्रिका पढ़िया आपण भल लागथिला एबेका समय रे जो युवपीढ़ी अच्छा से पत्रिका पढ़ा के आग्रही हो ना बेस मोबाइल देखुं मोबाइल रे पढ़ा को पसंद कर पत्रिका पढ़ू ना कौन कारण से देखुं नहीं देखो यहाँ केवल जो ओडिया भाषा होता तो नुहे ये सब भाषा सब भारतीय भाषा होन्य भाषा सामान समस्या देखा तेणु मुझे क्या दोष देवी कारण विज्ञान और प्रजुक्ति विद्या सहित ताल देखी आमर साहित्यिक अभिरुचि बदलवा दरकार एवं आमको मध्य अनुरूप भाव आमे जहाँ पत्रिका रूप में प्रकाश करते एबे ई मैगजीन सब आसला तार डिजिटल प्लाटफर्म सब आसला समान जिनस गोटे क्लिक कले सेटी अवेलेबल हो पार तेणु जड़े चाहिए हे तो आम जहाँ को पत्रिकार मार्केट रू जो हार्ड कॉपी किणुते न किणिक डिजिटली सब अवेलेबल है एवं से साहित्यर जदि आपको नहींक्र बहुत चिंता प्रकट कर मत लगुच गोटे मीडियम जो माध्यम रे आम साहित्य को लोक पाखे पहुँची पार साहित्य एवं साधारण मनुष्य सहित संपर्क साधारण डिजिटल मध्यम हो पार। सर साहित्य सामाजिक प्रतिबद्धता के जरूरी? बहुत जरूरी, अतीब जरूरी, मानने बहुत गुरुत्वपूर्ण। आपण भल प्रश्नटे पचारे कारण साहित्य गोटे साहित्य गोटे बहुत व्यापक जिनस साहित्य गोटे चीना बादाम बा टाइम पास नुहे साहित्यिक जी साहित्य सर्जना करुच्ची सी जड़े शिल्पी सी जड़े स्रष्टा तेणु तार जो एनवल्वमेंट अच्छी सी जो निर्दिष्ट कालखंड बा समय खंड भितर जो समाज को देखुची से समाज रे जो चित्र आ चरित्र माने आत्मजात होउचंती तांकर जो भूमिका तार गोटे से कानवास रे शब्द वसण करिकिर ताकू से बनाउची तेणु साहित्य जे केवल गोटे मनोरंजन माध्यम ता नुहे साहित्य गोटे इतिहास जमी आम देखुचु अनेक आप नोवेल पढ़े से देखिए से समय तत्कालीन समाज व्यवस्थार पूरा गोटे रूप आम आखि सामने प्रकट होता है तेणु साहित्य सामाजिक प्रतिबद्धता ये दरकार जे सामाजिक प्रतिबद्धता जब न रहिबे साहित्य गोटे चीना बादाम हो साहित्यटा गोटे टाइम पास हो मनोरंजन एवं तार आयुष रही से स्वल्पायुष एवं लोक ताकू गुरुत्व देवे किंतु जो साहित्य प्रकृत में समाज कथा कही माटी मनस्क मनीषर कथा कही तार व्यापकता बहुत अधिका एवं से बहुत साहित्य एवं साहित्यिक से माने कालजयी होती कारण से साहित्य रे सामाजिक प्रतिबद्धता रही प्रतिबद्धता नथिले साहित्यर आयुष नाही से पानी फोटका से हुए तो दीटा चारटा ताली शुणी पारे तापर से पुणी अदृश्य हो जाए उभान निखोज हो निरुदिष्ट हो। सर साहित्य विषय तो अधिक कथा हवा किंतु राजनीति विषय टिके आसीबी। सर छात्र राजनीति रु राज्यर राजनीति कौन सर सब परिवर्तन देखी ना अनेक परिवर्तन देखी राजनीति में भी देखी साहित्य रे भी देखी साहित्य आ राजनीति जे गोटे पूरा अलग बा परस्पर विपरीत बा समांतरल ता नुहे साहित्य एवं राजनीति
ଏକା ଯିଏ ସାହିତ୍ୟ ସର୍ଜନା କରିଥାଏ ତାର ଗୋଟେ ସୋସିଆଲ କମିଟମେଣ୍ଟ ଥାଏ, ସିଏ ଗୋଟେ ସର୍ଜନା କଳା ଭିତରେ ଥାଏ, ରାଜନୀତିରେ ମଧ୍ୟ ଅନୁରୂପ ଭାବେ ସୋସିଆଲ କମିଟମେଣ୍ଟ ଏବଂ ସୋସିଆଲ ଇନଫର୍ମେସନ ଗୋଟେ ଯାହାର ଯେତିକି ଥାଏ ସେ ସେତିକି ତା ଭିତରେ ଇନଭଲ୍ଭ ହୋଇକିନା ଥାଏ। ତେଣୁ ସାହିତ୍ୟ ରାଜନୀତି ଗୋଟେ ଆମର ଗୋଟେ ପରସେପ୍ସନ୍ ତିଆରି ହେଇଛି, ଅବଧାରଣାଟେ ତିଆରି ହେଇଛି, ଲୋକ ଭାବନ୍ତି ସାହିତ୍ୟ ରାଜନୀତି ପରସ୍ପର ବିପରୀତମୁଖୀ, କିନ୍ତୁ ତାହା କେବେ ବି ନୁହେଁ। ଆପଣ ଦେଖିବେ, ଧରନ୍ତୁ ଓଡ଼ିଶା ଗୋଟେ ଆମେ ଉଦାହରଣ ନେବା, ଓଡ଼ିଶାର ଆପଣ ଦେଖିବେ ଯେତେ ନେତା ହେଇଛନ୍ତି, ମାନେ ଏମିତି ଆମ ଭାଷାଭିତ୍ତିକ ରାଜ୍ୟ ଭାବେ ଯେତେବେଳେ ଗଠନ ହେଲେ ଯେତେ ମହାମନିଷୀ ଥିଲେ, ଯେଉଁମାନେ କର୍ଣ୍ଣଧାର ଥିଲେ, ମଧୁବାବୁ ହୁଅନ୍ତୁ, ଗୋପବନ୍ଧୁ ହୁଅନ୍ତୁ, ସେ ତାଲିକା ବହୁତ ଲମ୍ବା। ଏବଂ ଓଡ଼ିଶାରେ ଗୋଟେ ବହୁତ ଭଲ କଥା ହେଲା, ଓଡ଼ିଶାରେ ଯେତେ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ହରେକୃଷ୍ଣ ମହତା, ନନ୍ଦିନୀ ଶତପଥୀ, ନବକୃଷ୍ଣ ଚୌଧୁରୀ, ଜାନକୀବଲ୍ଲଭ ପଟ୍ଟନାୟକ, ସମସ୍ତେ ସାହିତ୍ୟରେ ଗଭୀର ପ୍ରଗାଢ଼ ଭଲ ପାଇବା ଥିଲା, ସମସ୍ତେ ସାହିତ୍ୟ ସର୍ଜନା କରିଛନ୍ତି। ତେଣୁ ସାହିତ୍ୟ ରାଜନୀତି ତ ଅଲଗା କଥା ନୁହେଁ, ଗୋଟେ ଧାରଣା ତିଆରି କରାଯାଉଛି, କିନ୍ତୁ ମୋତେ ଲାଗେ ଯେ ସାହିତ୍ୟ ଏବଂ ରାଜନୀତି ଯାହାର ଯେତିକି ସମ୍ପୃକ୍ତି ଅଛି, ଇନଭଲ୍ଭମେଣ୍ଟ ଅଛି, ପ୍ରଗାଢ଼ ଭଲ ପାଇବା ଅଛି, ସେ ଦୁଇଟା ଗୋଟେ ଜାଗାରେ ହେଇପାରିବେ। ଆପଣ ଦେଖିବେ ବହୁତ ଭାରତୀୟ ଭାଷାରେ ମଧ୍ୟ ବହୁତ ସାହିତ୍ୟିକ ଅଛନ୍ତି ଯେଉଁମାନେ ରାଜନୀତିରେ ବି ସଫଳ ହେଇଛନ୍ତି, ସାହିତ୍ୟରେ ବି ସଫଳ ହେଇଛନ୍ତି। ଏବଂ ସାହିତ୍ୟ ଆପଣ ପ୍ରେମଚନ୍ଦଙ୍କ ସାହିତ୍ୟ ଦେଖିବେ, ଆପଣ କର୍ତ୍ତାର ସିଂ ଡୋଗଲଙ୍କ ଦେଖିବେ, ଆପଣ ଯେତେ ବଡ଼ ଖୁଶୱନ୍ତ ସିଂଙ୍କର ଦେଖିବେ, ଓଡ଼ିଶାରେ ମଧ୍ୟ ରବି ସିଂଙ୍କୁ ଦେଖିବେ କି ସଚିନ ରାଉତରାୟଙ୍କୁ ଆମେ ଦେଖିବା, ଅନନ୍ତ ପଟ୍ଟନାୟକଙ୍କୁ ଦେଖିବା, ଭଗବତୀ ଚରଣ ପାଣିଗ୍ରାହୀଙ୍କୁ ଦେଖିବା, ସବୁ କଥାରେ ସେମାନେ ତ ଭଗବତୀ ବାବୁ ହେଉଛନ୍ତି ଓଡ଼ିଶାର ଯେଉଁ ଆମ ଆଧୁନିକ ସାହିତ୍ୟର ସେ ହେଉଛନ୍ତି ମୁଖ୍ୟ, କିନ୍ତୁ ସେ ତ କମ୍ୟୁନିଷ୍ଟ ପାର୍ଟିର ନେତା ଥିଲେ। ତେଣୁ କଥା ହେଉଛି ଯେ ରାଜନୀତିକ ଆଦର୍ଶ ବା ମୂଲ୍ୟବୋଧ ବା ବିଚାରର ବିହନ ଯଦି ନଥିବ, ତାହେଲେ ମୋତେ ଲାଗେ ଯେ ଏ ଯେଉଁ ସମଗ୍ର ସର୍ଜନା ମଧ୍ୟ ସେତିକି ଶକ୍ତିଶାଳୀ ହୋଇପାରିବନି, ତା ଦେହରେ କିଛି ସନ୍ଦେଶ ନଥିବ। ସାର୍, ସାହିତ୍ୟ ହେଉଛି ସମାଜର ଦର୍ପଣ, ଯେମିତି ଆଗ ସମୟରେ ଯେମିତି ଫକୀରମୋହନଙ୍କର ଛଅ ମାଣ ଆଠ ଗୁଣ୍ଠ ହେଉ ବା ଗୋପୀନାଥ ମହାନ୍ତିଙ୍କର ମାଟିର ମଣିଷ ହେଉ, ପୁରାତନ ସମୟରେ ଲୋକମାନେ ସାହିତ୍ୟକୁ ଯେମିତି ଆପଣାଉଥିଲେ, ବର୍ତ୍ତମାନ ସମୟରେ କାହିଁକି ଏତିକି ସେହିପରି ନିକଟତର ହୋଇପାରୁନାହାନ୍ତି? ଦେଖନ୍ତୁ, ପ୍ରଥମ କଥା ହେଲା ଏଥିରେ ଦୁଇଟି ଜିନିଷ ଅଛି। ପ୍ରଥମ କଥା ହେଲା ଯେ ଯିଏ ଲେଖୁଛି ସିଏ ବି ତ ସମାଜଠାରୁ ଦୂରେଇ ଯାଇଛି। ଯଦି ଲେଖକଟିଏ ସମାଜଠାରୁ ଦୂରେଇ ଯିବ, ତାର ଲେଖାଠାରୁ ପାଠକ ମଧ୍ୟ ଦୂରେଇ ଯିବେ। ସିମ୍ପଲ କଥା, ଅତି ସରଳ ତାର ସୂତ୍ର। ତେଣୁ ଆମେ ଆଜିକାଲି କ'ଣ ହେଇଛୁ, ଯେଉଁମାନେ ତଥାକଥିତ ସାହିତ୍ୟିକ ହେଇଛନ୍ତି, ପ୍ରତିଷ୍ଠିତ ସାହିତ୍ୟିକ ବା ଏମାନେ ସବୁ ପ୍ରତିଷ୍ଠା ଆଉ ପୁରସ୍କାର ପଛରେ ବେଶୀ ସମୟ ଯାଉଛି। ତେଣୁ ଯେଉଁ ଲୋକଙ୍କ ସହିତ ଯଦି ସାଧାରଣ ମଣିଷର ସ୍ୱାର୍ଥ, ତା'ର ସ୍ୱର, ତା'ର ସଂଗ୍ରାମ ଆମ ସାହିତ୍ୟରେ ଝଲସିବ ନାହିଁ, ଏବଂ ଆମ ଚାରିପଟେ ଘଟୁଥିବା ବିଚ୍ୟୁତି ବିଲକ୍ଷଣ ଯଦି କୁ ଆମେ ଅଣଦେଖା ବା ଆଡ଼ଦେଖା କରିଦେବା, ଏବଂ ଆମେ ଗୋଟେ ସବୁବେଳେ ଭାବପ୍ରବଣ ରାଜ୍ୟରେ ନିଜେ ଘୁରି ବୁଲିବା, ଏବଂ ଆମେ ସ୍ୱପ୍ନୀଳ ସୃଷ୍ଟି ସବୁ କରିବା ଯେଉଁଥିରେ ଯାହାର କୌଣସି ସାଧାରଣ ଲୋକର କୌଣସି ସମ୍ପର୍କ ନଥିବ, ସେ ଆମ ସହିତ ଯୋଡ଼ି ହେବ କାହିଁକି, କାହିଁକି ଆମ ଲେଖା ପଢ଼ିବ, କାହିଁକି ମନେ ରଖିବ, କାହିଁକି ଆମକୁ ଆଦର କରିବ, କାହିଁକି ଆମକୁ ଆପଣେଇବ। ତେଣୁ ଆମେ ଯେତେବେଳେ ସମାଜଠାରୁ ଦୂରେଇ ଯାଉଛେ, ଆମକୁ ପ୍ରଥମେ ସେ ଦିଗରେ ଯତ୍ନବାନ ହେବାକୁ ପଡ଼ିବ। ସେ କାଳର ଯାହା ଯାହା ଯାହାଙ୍କ ନାଁ ଆପଣ କହିଲେ, ଆହୁରି ବହୁତ ସାହିତ୍ୟିକ ଅଛନ୍ତି ଯେଉଁମାନେ ଆମର ପୂଜ୍ୟ, ଯେଉଁମାନେ ନମସ୍ୟ, ଯେଉଁମାନେ ପ୍ରାତଃସ୍ମରଣୀୟ, ସେମାନେ ସମାଜ ଭିତରୁ ହିଁ ତାଙ୍କର ଚିତ୍ର ଚରିତ୍ରମାନଙ୍କୁ ସେମାନେ ସାଉଁଟି ନେଉଥିଲେ, ଏବଂ ତାଙ୍କର ଯେଉଁ ସୃଷ୍ଟିର ଯେଉଁ କଞ୍ଚାମାଲ, ତାଙ୍କ ଲେଖକୀୟ ପୁଞ୍ଜି, ସେ ସମାଜ ଭିତରୁ ଆସୁଥିଲା। ଆମେ କ'ଣ ହେଇଛେ, ଆମେ ଏବେ ଯେଉଁ କଳ୍ପନା ବିଳାସୀ ସାହିତ୍ୟ ସୃଷ୍ଟି କରୁଛେ, ଏଥିରେ ଆମର ଆଉ ଜଙ୍ଗଲ ନାହିଁ, ଆମେ କଂକ୍ରିଟ ଜଙ୍ଗଲରେ ରହୁଛେ, କିନ୍ତୁ ଆମେ ଲେଖିଲା ବେଳେ ହଳଦୀ ବସନ୍ତର କଥା ଲେଖୁଛେ, ଆମେ ଏସି ରୁମ୍ରେ ଭିତରେ ରହିଛେ କିନ୍ତୁ ଆମେ ଗୋଲାପ ଫୁଲର କଥା କହୁଛେ, ଆମେ ଗୋଲାପୀ ରୁମାଲର କଥା କହୁଛେ, କିନ୍ତୁ ଆମେ ସେଇ ଯେଉଁ ଗୋଟେ ଆମ ଭିତରେ ଯେଉଁ ସଂଯୋଗର ସେତୁ ରହିବା କଥା, ସମ୍ପର୍କର ସେତୁଟେ ରହିବା କଥା, ତାକୁ ଆମେ କେଉଁ କାଳୁ କାଟିଦେଇଛେ, ଛିନ୍ନ କରିଦେଇଛେ, ଅଥଚ ଆମେ ଲେଖିବାକୁ ଗୋଟେ ଉଦ୍ୟମ କରୁଛେ, ତେଣୁକରି କନେକ୍ଟିଭିଟି ହେଇପାରୁନି। ଲେଖକଟେ ଯାହା ଲେଖୁଛି, ପାଠକଟେ ପଢ଼ିଲା ବେଳେ ଯଦି ତାକୁ ତା ଆଖିରେ ସେହିସବୁ ଜିନିଷ ଗୁଡ଼ା ଜୀବନ୍ତ ହୋଇକରି ଭାସି ନ ଉଠିଲା, ତାହେଲେ ସେ ଭାବିବ ଯେ ଏଗୁଡ଼ା ବାସ୍ତବ ନୁହଁ। ଆଉ ପରିରାଇଜର କାହାଣୀ ଶୁଣିବାର ଯୁଗ ଆଉ ନାହିଁ, ଲୋକ ଆଉ ସେଥିରେ ନାହାନ୍ତି।
ସାର୍, ରାଜନୈତିକ ମତବାଦ ଭଳି ସାହିତ୍ୟିକ ମାନେ ମଧ୍ୟ କୋଉଠି ନା କୋଉଠି ବିଭିନ୍ନ ଭାଗରେ ବିଭକ୍ତ ହୋଇଯାଇଛନ୍ତି, ଆର ଶେଷ କୋଉଠି ଆପଣ ଦେଖୁଛନ୍ତି? ନାଇଁ, ସେଇଟା ଆଜି ନୁହେଁ, କାରଣ ଦେଖନ୍ତୁ ସାହିତ୍ୟ ମୂଳରୁ ବିଭିନ୍ନ ଭାଗରେ ବିଭକ୍ତ ଥିଲା। ଆଜ୍ଞା। ଏବଂ କାହିଁକି ନା ଦେଖନ୍ତୁ ପୁରୁଣା କାଳର ସାହିତ୍ୟ ବି ଦେଖିବେ, ଆଜି ବି ସାହିତ୍ୟ ଦେଖିବେ। ଅନେକ ସାହିତ୍ୟିକ ଥିଲେ ଯେଉଁମାନେ ଯେଉଁ କଥା କହୁଥିଲେ, ସେମାନେ ସ୍ୱପ୍ନ ପ୍ରବଣ ଥିଲେ, ସ୍ୱପ୍ନରେ ଯାହା ଦେଖୁଥିଲେ ସବୁ ସୁନ୍ଦର ତାଙ୍କୁ ଦିଶୁଥିଲା, ସେ ଦେଖୁଥିଲେ। ଏବଂ କିଛି ଲୋକ ଥିଲେ ଯେଉଁମାନେ ରାଜଦରବାରୀ ସାହିତ୍ୟ, ତାକୁ ବରାଦି ସାହିତ୍ୟ କୁହାଯାଏ, ରାଜାଙ୍କୁ ପ୍ରଶଂସା କରିକିରି ଲେଖୁଥିଲେ। କିଛି ଲୋକ ଥିଲେ ଯେଉଁମାନେ ରାଜାର ଅତ୍ୟାଚାର ବିରୁଦ୍ଧରେ ଲେଖୁଥିଲେ, ଯେଉଁମାନେ ଯେଉଁ ଅଘଟଣ ସବୁ ଘଟୁଥିଲା ଲେଖୁଥିଲେ, ଯେଉଁମାନେ ଯେଉଁ ବ୍ୟଥିତ ମନର ଭାଷା ବେଦନା ତାକୁ ବି ଲେଖୁଥିଲେ। କିଛି ଲୋକ ସବୁବେଳେ କେବଳ ତାଙ୍କୁ ସବୁ ସୁନ୍ଦର ଦିଶୁଥିଲା, କିଛି ଲୋକ ପ୍ରକୃତିର ପ୍ରେମରେ ଥିଲେ, କିଛି ଲୋକ ତାଙ୍କୁ ଅନେକ କଥା ଭଲ ଲାଗୁଥିଲା ଲେଖୁଥିଲେ, କିନ୍ତୁ ଲୋକ କିଛି ଲୋକ ତା ଭିତରେ ଯେଉଁ ସମସ୍ୟାଟା ଥିଲା, ଯାହାକୁ ହୁଏତ କେହି ଦେଖିପାରୁନଥିଲେ କିମ୍ବା ଦେଖିକି ନ ଦେଖିଲା ଭଳି ଆଚରଣ କରୁଥିଲେ, ଲେଖିବା ପାଇଁ ଚାହୁଁନଥିଲେ, ଆଉ କିଛି ଲୋକ ଥିଲେ ଯେଉଁମାନେ ଅନ୍ତର୍ମୁଖୀ ତା ଭିତରକୁ ପଶିକିରି ସେଇଟା ଦେଖୁଥିଲେ ଏବଂ ଲୋକଙ୍କୁ ଦେଖେଇବା ପାଇଁ ମଧ୍ୟ ଚାହୁଁଥିଲେ ତାଙ୍କ ଲେଖା ମାଧ୍ୟମରେ। ଆପଣ କ'ଣ ବିଶ୍ୱାସ କରିପାରିବେ, ଆମର କନ୍ଧମାଳରେ ଗୋଟେ ଦଙ୍ଗା ହୋଇଥିଲା। ଦଙ୍ଗା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦଙ୍ଗା ସ୍ୱାଭାବିକ ଥିଲା ବୋଲି କହିକିରି ଦଙ୍ଗାକାରୀଙ୍କ ସପକ୍ଷରେ ମଧ୍ୟ ଓଡ଼ିଶାରେ ବହୁତ ସାହିତ୍ୟିକ ବାହାରିଥିଲେ ଏବଂ ମୁକ୍ତ କଣ୍ଠରେ କହୁଥିଲେ। କିନ୍ତୁ ଆମ ପରି କିଛି ସାହିତ୍ୟିକ ସାହିତ୍ୟ ଆମେ ସାଧନା କରୁଥିବା ଲୋକ ବା ସାହିତ୍ୟ ସଞ୍ଚାର ଥିବା କିଛି ଲୋକ ଆମେ କହିଥିଲୁ ଯେ ନା, ସାହିତ୍ୟ ବା ସାହିତ୍ୟିକ କେବେ ହିଂସାର କଥା କହିପାରେ ନା, କେବେ ଦଙ୍ଗାର ଜୟଗାନ କରିପାରେ ନା, ସାହିତ୍ୟିକଟେ ସବୁବେଳେ ଶାନ୍ତି ମୈତ୍ରୀ ସମ୍ପ୍ରୀତି ଓ ସହତିର କଥା କହିବ। ସାର୍, ଆପଣଙ୍କୁ ଅନେକ ସାହିତ୍ୟିକ ପ୍ରଭାବିତ କରିଥିବେ, କିନ୍ତୁ ଏମିତି କେଉଁ କବିତା ରହିଛି ବା ଲେଖକ ଅଛନ୍ତି ଯାହାକୁ ଦେଖି ଆପଣ ବେଶୀ ପ୍ରଭାବିତ ହୋଇଥିଲେ ଏବଂ ଆପଣ କଲମ ଧରିବାକୁ ବାଧ୍ୟ ହୋଇଥିଲେ? ଦେଖନ୍ତୁ, ମୁଁ ତାର ଗୋଟେ ବହୁତ ମଜାଦାର ଗୋଟେ ତା ପଛରେ ଗୋଟେ କାରଣ ଅଛି। କାରଣ ହେଉଛି ଯେ ସାହିତ୍ୟିକ ଦେଖିବେ ଯେ ଯେଉଁମାନେ ମୁଁ କହୁଥିଲି ସେ ସାହିତ୍ୟିକମାନଙ୍କର ମୋତେ କେବଳ ଯେ ଓଡ଼ିଆ ଭାଷାର ସାହିତ୍ୟିକମାନେ ପ୍ରଭାବିତ କରିଛନ୍ତି ତାହା ନୁହେଁ। ମୁଁ କହିଲି ଟଲଷ୍ଟୟଠୁ ଗର୍କିଠୁ ଆରମ୍ଭ କରିକି ପ୍ରେମଚାନ୍ଦଠୁ ଆରମ୍ଭ କରିକିରି ମୁଁ ସଚିନ ରାଉତରାୟଙ୍କ ପର୍ଯ୍ୟନ୍ତ ବହୁତ କବି ଏବଂ ଲେଖକଙ୍କର ସୃଷ୍ଟି ମୋତେ ପ୍ରଭାବିତ କରିଛି। ଗୋଟିଏ ଦଳିତ ସାହିର ପିଲାଟି ସେ କବିତା ଯେତେବେଳେ ପଢ଼ୁଛି ସେ ଗ୍ରାମ୍ୟ ଜୀବନରେ ସେ ନିଜକୁ ଖୋଜି ପାଉନି। ଗାଁରେ ସେ ଦଳିତ ପିଲା ଯେତେବେଳେ ଆମେ ସମସ୍ତେ କହୁଛେ ଗାଁଟି ମୋର ବହୁତ ସୁନ୍ଦର, ଛୋଟ ମୋର ଗାଁଟି ବହୁତ ସୁନ୍ଦର, ସବୁ ମନ୍ଦିର ବଢ଼ିଆ ସବୁ, କିନ୍ତୁ ସେ ଗାଁରେ ମନ୍ଦିର ଅଛି, କିନ୍ତୁ ସେ ଗାଁରେ ସେ ଦଳିତ ପିଲା ରହୁଛି କିନ୍ତୁ ସେ ମନ୍ଦିର ତାର ନୁହଁ, ସେ ମନ୍ଦିରକୁ ସେ ଯାଇପାରୁନି, ସେ ପୋଖରୀ ତାର ନୁହଁ, ସେ ପୋଖରୀ ତୁଠରେ ସେ ଗାଧେଇ ପାରିବ ନାହିଁ, ସେ ମଶାଣୀ ବି ତାର ନୁହଁ, ସେ ମଶାଣୀରେ ମଧ୍ୟ ତାର ଯେ ସମ୍ପର୍କ ମରୁଛି ସେ ତାକୁ ସେଠି ସଂସ୍କାର କରାଯାଇପାରୁନି। ତାହେଲେ ସେ ଗାଁଟା ତାର ନୁହଁ, ସେ ନଈ ନୁହଁ, ସେ ପୋଖରୀ ନୁହଁ, ସେ ମଶାଣୀ ନୁହଁ, ସେ ମନ୍ଦିର ନୁହଁ, ତାହେଲେ ସେ ଗାଁ ତାର କେମିତି ହେଲା? ତେଣୁ ସେ ଏତେ ବଡ଼ କବିତାରେ ଯଦି ଗୋଟେ ଦଳିତ ପିଲା ତାକୁ ନିଜକୁ ଖୋଜି ପାଉନି, ତାହେଲେ ଏଇଠି ଗୋଟିଏ ବହୁତ ବଡ଼ ବିଚ୍ୟୁତି ଏବଂ ବ୍ୟତିକ୍ରମ ଅଛି। ମୁଁ ସେ ପିଲାର ସ୍ୱର ହେବାକୁ ଚେଷ୍ଟା କଲି, ଆମେ ସେ ବିକଳ୍ପ ସ୍ୱର ହେବାକୁ ଚେଷ୍ଟା କରିଛୁ, ସଚିନ ରାଉତଙ୍କୁ ସାଙ୍ଗରେ ରଖି ଆଗରେ ରଖି ପୂଜା କରିକିରି ଆମେ ବିକଳ୍ପ ସାହିତ୍ୟ କରୁଛୁ ଯେ ମୋ ପୋଖରୀ କେଉଁଠି, ମୋର ଅଧିକାର କାହିଁ ନାହିଁ ଏଠି, ମୁଁ ଯଦି ନିଜକୁ ଖୋଜିକି ଏ ସମଗ୍ର ଇଏ ଭିତରେ ପ୍ରକରଣ ଭିତରେ ମୁଁ ତାହେଲେ ପାଉନି, ତାହେଲେ ମୁଁ ମୋର ଗୋଟେ ବିକଳ୍ପ ସର୍ଜନା କରିବାକୁ ଚାହେଁ। ଆମେ ସେଥିପାଇଁ ବିକଳ୍ପ ସାହିତ୍ୟର କଥା କହୁଛୁ, ବିକଳ୍ପ ସାହିତ୍ୟ କରୁଛୁ ଯାହା ସୋ କଲ୍ଡ ମେନ୍ ଷ୍ଟ୍ରିମ୍ ବା ମୁଖ୍ୟଧାରାର ସାହିତ୍ୟ ଠାରୁ ଅଲଗା। ସାର୍, ଆଜି ତ ସମୟ ହେଇ ଆସିଲାଣି, କିନ୍ତୁ ଶେଷରେ ସାର୍ ଗୋଟେ କବିତା ଯେଉଁଟା ଆପଣ ଲେଖିଛନ୍ତି ଦୀପଦ କହିବେ? କବିତାର ଶୀର୍ଷକ ମନ୍ଦିର। ମର ବା ମାର ମନ୍ଦିର ତିଆରି କର, ମର ବା ମାର ମନ୍ଦିର ତିଆରି କର, ରହିବେ ଠାକୁର ନାହିଁ ତାଙ୍କର ଘରଦ୍ୱାର। ତେଣୁ ତ ଖୋଦା ଚାଲିଛି ପଥର, ଖୋଳା ହେଉଛି କବର, ଖୋଜା ଚାଲିଛି ଈଶ୍ୱର। ମଣିଷର ରକ୍ତ ପିଇ ଦିଏ ଭକ୍ତ, ମଣିଷର ରକ୍ତ ପିଇ ଦିଏ ଭକ୍ତ, ନାରୀର ମାଂସ ଦରପୋଡ଼ା ଶିଶୁର ପାଉଁଶ ସବୁ ଚଳିବ, କାରଣ ମନ୍ଦିର ହେବ। ଖେଳ ଏହା କ୍ଷମତା, ଖେଳ ଏହା କ୍ଷମତା, ଲାଭ ହେବ କାହାର ପୂଜକର ନା ଦେଇ ଦେଇ ଦୁର୍ବଳ ହୋଇ ପଡ଼ୁଥିବା ମଣିଷର। ମନ୍ଦିର କେତେ ସୁନ୍ଦର, ତା ପାଇଁ ଏତେ ସୁନ୍ଦର,
କିଏ ଦେବ ଉତ୍ତର, ବାନରରୁ ମଣିଷ ନା ମଣିଷରୁ ବାନର? ଥ୍ୟାଙ୍କ ୟୁ ସାର୍, ବହୁତ ସୁନ୍ଦର ସାର୍ ଲେଖିଛନ୍ତି ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଆଜି ଆମ ସହିତ ରହିଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆଜି ପାଇଁ ଏତିକି, ରହୁଛି, ନମସ୍କାର।